ଅନେଇନ କୃଷ୍ଣ ଘରକୁ ଫେରିଲେ ଯାହାକୁ ଭେଟିଲେ ତାକୁ ପଚାରି ବୁଝିଲେ କଣା ନ ପାଇ ସବୁ ସାଙ୍ଗ ଏକ ହୋଇ ଚିନ୍ତା କଲେ କାହାର ଏ ଜଣା ପଡୁନାହିଁ ବିନା ପରାଘାତ ପଳେ ତମେ ସହି ସୁନା କିନ୍ତୁ ଥିବ ନିଶ୍ଚୟ ଏକ ସୁନ୍ଦରୀ ଲଳନା ନାଟକ ଦେବା ସମୟ ଦେଖିବା ତାରିପ ନବୀନ ସାଙ୍ଗରେ ଟିକେ ହେବା ଗପ ସପ ଏଇ କଥା ଭାବି କଳାକ ନେଇ ନାଟକକୁ ରଖିଥିଲେ ନାଟକକୁ ରଖିଥିଲେ ନାଟକକୁ ରଖିଥିଲେ ଏକ ଦିନେ କରିବାକୁ ଗଲେ ଯମୁନା ଜଳରେ ପାଲଟା ବସନ କେତେ ବାଲିରେ ଥୋଇଲେ ସୁନା ଅଳଙ୍କାର ଯେତେ ଦେହରୁ କାଢିଲେ ଯମୁନା ଜଳରେ କାଳେ ହଜିଯିବ ବୋଲି କାନରୁ ସୁନା ତାଟ ପରା ଧାରେଲେ ଖୋଲି ଦାଣ୍ଡରେ ବୁଲିବ ଲାଗିଯିବ ଅପବାଦ ଆହା ସତ ମୁଁ କହୁଛି ମିଛ କହୁନାହିଁ ରାଧାର ତାଟକ ଏହି ବିଶ୍ୱାସ ରଖି ମୋ ଉପରେ ତମେ ତାଟକ ଦିଅ ଫେରି ଲଳିତ କଥାକୁ ଶୁଣି ଗୋବିନ୍ଦ ତାଟକ ଦେଲେ ନାହିଁ କରି ଛନ୍ଦ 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 ଭାବିଲେ ରାଇକୁ ପାନେ ଦେବା ଆମେ ଭଲ କୁଞ୍ଜ ବନେ ଯାଇ ସବୁ ଏକାଠି ହୋଇଲେ ରାଧାକୁ ଦେଖିବା ପାଇଁ ମନ୍ତ୍ରଣା କରିଲେ ସୁବଳ କହିଲା ଚାଲ କରିବା ମନ୍ତ୍ର ମନ୍ତ୍ର ବଳେ ରାଧା ରାଣୀ ଆସିବ